କଣ ମୁଁ ମଣିଷ ତମ ସ୍ୱାମୀ। ଏ ପ୍ରିୟା ମୁଁ ଗୋଟେ କଥା ପଚାରିବି କହିବ? ତମେ ତ ଜାଣିଛ ମୁଁ ଖୁବ କମ ଦିନ ଭିତରେ ମରିଯିବି। ତମର କିଛି ହବନି ତମେ ଭଲ ହେଇଯିବ ଦେଖିବ। ତମେ କଣ ସାବିତ୍ରୀ ନା ଅନସା ହେଇଛ ଯେ ମତେ ଜମା ପାଖରୁ ଛଡେଇ ଆଣିବ? ତମେ ବିବାହ ପୂର୍ବରୁ ବାପ ଘର ବାଇବାକୁ ନେବେ। କେତେ ଥର ଆଉ ସେ ଗୋଟାଏ କଥା କହିବ କହି ମତେ ମାରିବ ଜୀବନରୁ ମାରି ଦଉନ ମତେ। ମାରିଦେବି ଭାବୁଛି ଆଜି ମାରିଦେବି। ଦେଇଗଲନି ଆଜି ଏବେ ମାରିଦିଏ ତମ ମନ ଶାନ୍ତି ସେ ମତେ ବି ମୁକ୍ତି ମିଳିଯିବ। ଆସ ମାରିଦିଅ ତମ ଗର୍ଭରେ ଥିବା ସେ ପିଲାଟାକୁ ମାରିଦିଅ। ତମେ ତ ଜାଣିଛ ମୁଁ ମଲା ପରେ ତମର ସେ ପିଲାଟା ଜନ୍ମ ହବ। ତମ ପିଲାଟା ଯେତେବେଳେ ରାସ୍ତାରେ ଯାଉଥିବ ଲୋକମାନେ ହାତ ଦେଖେଇ କହିବେ ସେ ମୋ ବାପାଙ୍କର ବାପା ସେ ପିଲାଟା ଯାଉଛି। ତମେ କହିଲ ତମେ କଣ ଚାହୁଁଛ ମୁଁ ସେ ପାଣି ରହିବି ଅଶାନ୍ତିରେ ରହେ? ଏଇଆ ଚାହୁଁଛ? କେମିତି ବୁଝେଇବି ଯିବଜି ହେଲେ ସେ ଯାର ଜଣକୁ ନଷ୍ଟ କରା ପରେ ମୋର ବିଷ ପିଇବା ସହଜରେ ତମେ ମେଡିସିନ ଖାଇବ ମୋ ପାଇଁ ମୂଲ୍ୟବାନ ମୋ ସ୍ୱାମୀଙ୍କ ଜୀବନ। ପ୍ରିୟା ତମେ ସତ୍ୟକୁ ଭଲ ପାଉଥିଲ ଏ କଥା ମୁଁ ଜାଣିଛି। ତମେ ତା ପିଲାର ମା ହେବାକୁ ଚାହୁଁଥିଲ ଏ କଥା ବି ଜାଣିଛି। ହେଲେ ମୁଁ ଦେଇଥିବା ମେଡିସିନକୁ ହସି ହସି ପିଇଲେ ତମେ ପ୍ରମାଣ କରିଦେଲ ତମେ କାହାର ପ୍ରେମିକା ନୁହ, ତମେ ମୋ ସ୍ତ୍ରୀ, ଶୁଭ ମହାପାତ୍ରର ସ୍ତ୍ରୀ। ମତେ ବହୁତ ଖୁସି ପ୍ରିୟା, ମତେ ବହୁତ ଖୁସି। I love you ପ୍ରିୟା, I love you so much.
କରିଥିଲା ସେ ଡକ୍ଟରକୁ ଟଙ୍କା ଦେଇ ମୋ ଟିଭି ରିପୋର୍ଟକୁ ବ୍ଲଡ କ୍ୟାନ୍ସରରେ ପରିଣତ କରିଦେଇଥିଲା। ଆରେ ସତ କହୁଛି ମୁଁ। ତମେ କହୁଥିଲ ମୁଁ ଖୁବ୍ କମ୍ ଦିନ ଭିତରେ ମରିଛି ବୋଲି ଜାଣି ସାରିଲା ପରେ କେମିତି ତମକୁ ମୋ ଜୀବନ ସହିତ ଛନ୍ଦି ଦେଇଥାନ୍ତି। ସେଇଥିପାଇଁ ପ୍ରୀତି ସହିତ ମିଶି ମୁଁ ବି ମିଛ ନାଟକ କରିଥିଲି। ଆଉ ତା ଜୀବନଟା ଏମିତି ଯେ ବିଚାରି ମିଛ ନାଟକ କରୁ କରୁ ଦୁଃଖିନୀ ନାୟିକାଟି ପାଲଟି ଗଲା ସିଏ। ଯେତେ ଖୁସି ସେତିକି ହେଇନଥିଲେ ସତ କଥା କେବେ ଜଣା ପଡୁନଥିଲା। ସତ୍ୟ ସମୁଦ୍ର ନୂଆ ଡ୍ରାମା ଆରମ୍ଭ ଲାଇନି मान्य पड़ता एक्टिंग सारा की एक्टिंग करते हैं मान्य पड़ता ड्रामा सीन का ड्रामा भी सुनो भाई सिर्फ कौन है ना मुंह कौन सुनो ଯାହା ସବୁ ଘଟିଗଲା ସେଥିରେ ସତ୍ୟବାର କିଛି ଦୋଷ ନାହିଁ। ସବୁ ଭଲସେ ଟାଇଗର ଶବ୍ଦ ଶୁଣିଲ ଏଣିକି ବିଚାର ତମ ମୋର ଆଉ କିଛି କହିବାର ନାହିଁ କିଛି କହିବାର ନାହିଁ ମୋର। ଆସୁଛି ଭାଉଜ ଆସୁଛି ଶୁଭମ ଭାଇ କିଛି କହିବାର ନାହିଁ। ବାପାଙ୍କ ଠାରୁ ମୁଁ ସବୁ କଥା ଶୁଣି ସାରିଛି। ଚତୁର୍ଥୀ ପରଠୁ ଆଜି ପର୍ଯ୍ୟନ୍ତ ପ୍ରିୟା ସହିତ ତୋ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ଏମିତି ତାପରେ ଅନେକ ଅତ୍ୟାଚାର କରିଛୁ। ଆରେ ଏକା ତୁ କାହିଁକି ତୋ ଜାଗାରେ ଯିଏ ବି ଥାନ୍ତା ସେ ଟିକେ କାମ କରିଥାନ୍ତା। ସବୁବେଳେ ଏବେ ବି ସମୟ ଅଛି। ତୁ ଯଦି କହିବୁ ମୁଁ ପ୍ରିୟାକୁ स्वामी होती मो तांको स्त्री मो ताको देखो तांको नानी मो सिंदूर बिंदी देखो तांको नानी मो शंखा बिंदी संपर्क नहीं स्वामी संज्ञा कर स्त्री को नहीं संभोग करवा जो पुरुष नारी सहित दैहिक संपर्क रखे ताकू कौन केवल स्वामी कहुए तमें तो बेस सुस्थ निरोग संसार करो चली जाओ चली जाओ सुना सत्य समुद्र जीवन में मत टिके भी भल पाऊल ताले तुमको से भल पाइबार राण मत स्वामी बदल ही पारे कहीं मोरिया घर बहु
ଚାଲିଛ ତମେ ଚାଲିଛ। ଜୀବିତ ହେଲେ ଆଉ ଗୋଟେ ଜିନିଷ ମାଗିବି, ମନା କରିବନି ତ? ଶୁଭମରେ ତୋ ସାଙ୍ଗ ହିସାବରେ ନୁହେଁ, ଆଜି ଭିକାରୀ ସାଜି ତୋ ପାଖରେ ହାତ ପତେଇ ଭିକ ମାଗୁଛି। ଶୁଭମ, ପ୍ରିୟା ମୋ ପିଲାଟାକୁ ମତେ ଫେରେଇ ଦବ। ମୁଁ ଜାଣେ ପ୍ରିୟା, ତମେ ତ ମାଟି ମା, ଯେତେ ଥର ଶ୍ରାବଣରେ ଓଦା ହବ ତମ ଦେହରେ ସୁନାର ଫସଲ ଅଟି ଉଠିବ। ହେଲେ ସତ୍ୟ, ଆଜି ଦହ ଦହ ତତରା ପାଣିର ନିଶ୍ୱାସରେ ଗୋଟାଏ ଟାଙ୍ଗରା ଭୂଇଁ ପାଲଟି ଯାଇଛି। ମୁଁ ପଛେ କଣ୍ଟା ଗଛ, ସେ ଗଛର ଛାଇ ତ ନିଜକୁ ସାରା ଜୀବନ ବିତେଇ ଦେବି। ମନା କରନି ପ୍ରିୟା, ହାତ ଯୋଡୁଛି, କୋଉ ପିଲାଟାକୁ ମତେ ଫେରେଇ ଦବ ନା? ମୋ ସବୁଠାରୁ ଭଲ ସାଙ୍ଗ, ଖାଲି ସାଙ୍ଗ ନୁହଁରେ ମୋ ଭାଇ ତୁ। ମନା କରୁନି ରେ ଭାଇ, କଣ ପିଲାଟାକୁ ମତେ ଫେରେଇ ଦବୁ ନା? ତାପରେ ହାତ ମତେ ଭିକ ମାଗୁଛି ରେ। ଦୂରେଇ ଯାଆନା ସାଙ୍ଗ, ମୁଁ ଜାଣିଛି ତୁ କହିଲେ ପ୍ରିୟା କେବେ ମନା କରିବନି, ମୋ କଥାକୁ ରଖେବନି। ଆରେ ହାତ ଯୋଡୁଛି, ମୋ କଥା କଣ ରଖେବନି? ভুল করছো তুমি, কি কবি তুমি তুমি বলে দিবনি না, বলে দিবনি তুমি। କିଛି ସମୟ ପୂର୍ବରୁ ମୁଁ ମେଡିସିନ ଖାଇ ପିଲାଟାକୁ ନଷ୍ଟ କରିଦେଇ ମୋ ଦେହଟା ଗୋଟେ ମଣିଷର ଦେହ, ମନ୍ଦିରରେ ପଥର ଦେବୀଙ୍କର ନୁହେଁ। ତଥାପି ମୁଁ ଶୋଇବି, ହେଲେ ଯେତେବେଳେ ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ପ୍ରଶ୍ନ ଆସିଲା, ମୁଁ ମୋ ବର୍ତ୍ତମାନକୁ ହତ୍ୟା କରିଥାନ୍ତି କେମିତି? ଶେଷ ସୁନ୍ଦର ମାରିଦେଲ ପ୍ରିୟା, ମାରିଦେଲ ତମେ। ତଥ୍ୟ ପବନଟା ସବୁବେଳେ ନିଆଁକୁ ଜଳେଇବାରେ ସାହାଯ୍ୟ କରେ। ଥରେ ତାକୁ କହିକି ଦେଖ, ସେ ନିଆଁ ଲଗେଇକି ଦେଖୁ, ପାରିବନି।
ଭାରି ଯିବ ସେମିତି ଏ ପୁରୁଷ ଜାତିଟା ସବୁବେଳେ ସ୍ତ୍ରୀକୁ ସ୍ତ୍ରୀ ବୋଲି ଭାବେ ଥରେ ତାକୁ କହିଲି ଦେଖ ସେ ତାକୁ କାହାର ଝିଅ କାହାର ଭଉଣୀ ବୋଲି ଭାବ ପାରିବନି ହାରିଯିବ ଠିକ୍ ସେମିତି ମୁଁ ଆଜି ମୋ ସ୍ୱାମୀଙ୍କ ସ୍ତ୍ରୀ ପଡ଼ିଆ ପାଖରେ ହାରିଗଲି ସତ୍ୟ ହାରିଗଲି ପ୍ରିୟା ଆଉ କିଛି କହିବା ଦରକାର ନାହିଁ ଗଛରୁ ଖସୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଛି ବୋଝ ହେଲା ମାନେ ନିଜ ଲୋକମାନେ ତଳକୁ ଠେଲି ଦିଅନ୍ତି ଆରେ ତମେ କେମିତି ସାଇଡ୍ ରଖିଥାନ୍ତ ତମେ ତ ପର ନା ସତ୍ୟ ଶେଷରେ ମୋ ଛୁଆଟାକୁ ତମେ ମାରିଦେଲ ପ୍ରିୟା ମାରିଦେଲ ତମେ ଭାବିଥିଲି ଦୁଃଖର ଦିନ ଏବେ ସରିଗଲା ଏଣିକି ଯେତେ ଦିନ ବଞ୍ଚିବି ଖୁସିରେ ବଞ୍ଚିବି ଶାନ୍ତିରେ ବଞ୍ଚିବି ହେଲେ ଗୋଟାଏ କଥା ମୁଁ ଭୁଲି ଯାଇଥିଲି ପ୍ରିୟା ଏଠି ବିନା କାନ୍ଦିବାରେ ପିଆଜଟେ ବି କଟେନି ଆରେ ଜୀବନଟା କେମିତି କଟିବ ତମେ କହୁନ କେମିତି କଟିବ ଜୀବନଟା ଜାଣିବିନି ପ୍ରିୟା